ହ୍ୟାଲୋ ସାଙ୍ଗମାନେ, ଚାଲନ୍ତୁ ତାଳ ପିଠା ପ୍ରସ୍ତୁତି କରିବା କାକରା ପିଠା ତାଳରେ। ମୁଁ ଏଇଠି ତାଳଟିକୁ ନେଇକି ଧୋଇ ଧାଇକି ତା'ର ଚୋପା ଗୁଡ଼ିକ ପୁରା ଭଲସେ କ୍ଲିନ୍ କରିକି, ଚୋପା ଗୁଡ଼ିକ ସବୁ ଭଲସେ ବାହାର କରିକି ଦେଖିପାରୁଥିବେ। ଏଇଠି ମୁଁ ସବୁ ଚୋପା ଗୁଡ଼ିକ ବାହାର କରିକି ଉପର ଗୁଡ଼ାକ ଗୋଟେ ଛୋଟ ବେଲା ନେବେ, ପାଣି ଅଳ୍ପ ଟିକେ ନେବେ, ତାପରେ ତାଳର ରସ ଗୁଡ଼ିକ ବାହାର କରିବେ। ଆପଣମାନେ ଦେଖିପାରୁଥିବେ, ପୁରା ବହଳିଆ କିନା ରସ, ବେଶୀ ପାଣିଆ କରିବେନି, ଟେଷ୍ଟ ଆସିବନି। ଦେଖିପାରୁଥିବେ, ଏତେ ସୁନ୍ଦର ସେ ଆଣ ତିଆରି କରିସାରିଛି। ମୁଁ ତାଳରେ ରସ ବାହାର କରିସାରିଛି। ତାପରେ ଗ୍ୟାସ୍କୁ ଅନ୍ କରି, ଗ୍ୟାସ୍କୁ ଲଗେଇ ଗୋଟେ କରେଇ ସେଟାରେ ବସେଇବେ। ତାପରେ ପ୍ରସ୍ତୁତ କରିଥିବା ତାଳର ରସ ଗୁଡ଼ିକୁ ସେଟାରେ ପକାଇବେ। ତାପରେ ଚିନି, ପାନ ମଧୁରୀ ଆଉ ସ୍ୱାଦ ଅନୁସାରେ ଲୁଣ ପକାଇ ତାକୁ ପୁରା ମିକ୍ସ କରିଦେବେ ପୁରାପୁରି। ପୁରା ମିକ୍ସ କରିସାରିଲା ପରେ ତାଳର ଆଣଟି ଯେତେବେଳେ ଫୁଟି ଆସିବ, ମାନେ ଗରମ ହେଇସାରିଥିବ ପୁରାପୁରି, ତାପରେ ସୁଜି କିମ୍ବା ଚୁନାରେ ବି ହେବ। ମୁଁ ଏଠି ସୁଜି ନେଇଛି। ତେଣୁକରି ସୁଜି ପକାଇ ସାରିଲା ପରେ ତାକୁ ପୁରାପୁରି ମିକ୍ସ କରିକି ଖଳି ଗୋଟେ ପ୍ରସ୍ତୁତ ହେଇଯିବ। ଚାଲନ୍ତୁ, ତାକୁ ଆମେ କାକରାର ସେପ୍ ଦେବା। ଦେଖିପାରୁଥିବେ, କେତେ ସୁନ୍ଦର ସେ କଲର୍ ଆସିଯାଇଛି। କାକରା ପିଠା ନେଇକି ପୁରା ପ୍ରସ୍ତୁତ ଅଛି। ଦେଖନ୍ତୁ, ମୁଁ ଏଠି କାକରାର ସେପ୍ ଦେଇଦେଲି। ଦେଖିପାରୁଥିବେ, ତେଲ ଗୋଟେ କରେଇରେ ନେଇକି ଗରମ କରିକି ତେଲ, ତା ଦେହରେ କାକରା ସେପ୍ ଦେଇଥିବା ପିଠା ଗୁଡ଼ିକୁ ପ୍ରସ୍ତୁତ କରିବା। ତାପରେ ସେଟାରେ ପକାଇବା, ଛଣାଯିବ। ତାପରେ ଆସ୍ତେ କିନା ପକାଇବେ। ଦେଖନ୍ତୁ, ତା କଲର୍ ଟିକେ ଟିକେ ହେଇ ଆସିଲାନି। ଜମା ସେମିତି ରଖିବେନି, ପିଠା ପୋଡ଼ିଯିବ। ପୁରା ଭଲ ବ୍ରାଉନ୍ କଲର୍ ହେଇସାରିଲା ପରେ ଦେଖନ୍ତୁ, କେତେ ସୁନ୍ଦର ଏଇଠି ହେଇଯାଇଛି ଆମର ପିଠା ପ୍ରସ୍ତୁତି। ଚାଲନ୍ତୁ ଦେଖିବେ, କେତେ ସୁନ୍ଦର, ଟେଷ୍ଟି ଏବଂ ଜୁସି ଦେଖାଯାଉଥିବ। ଦେଖନ୍ତୁ, ପୁରା ରେଡ଼ି ହେଇଯାଇଛି ପିଠା। ଦେଖନ୍ତୁ, କେତେ ସ୍ପଞ୍ଜି ଏବଂ ଜୁସି ଲାଗୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।